ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନ ଲାଗି ବିଜ୍ଞପ୍ତି ସହିତ ବିଜ୍ଞପ୍ତି ପ୍ରକାଶ ସହିତ ଜୋର ଧରଲାଣି ଏବେ ରାଜନୈତିକ ତତ୍ପରତା ପ୍ରାର୍ଥୀ ଘୋଷଣା କରିନଥିଲେ ବି ଗ୍ରାଉଣ୍ଡ ୱାର୍କରେ ଲାଗିଗଲେଣି ତିନି ପ୍ରମୁଖ ଦଳ ତେବେ ବଛା ବଛା ନେତାଙ୍କୁ ଦିଆସରିଲାଣି ସମର ସଜା ଦାୟିତ୍ୱ ସେପଟେ ଉପନିର୍ବାଚନରେ କେନ୍ଦ୍ର ସରକାରଙ୍କର କୋଭିଡ୍ ଗାଇଡ୍ଲାଇନ୍ ଅନୁସାରେ ନିର୍ବାଚନ ପରିଚାଳନା ଉପରେ ଜୋର ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ଅଧିକ ଆଲୋଚନା ପାଇଁ ଆମ ସହିତ ଏବେ ଯୋଡ଼ି ହୋଇଛନ୍ତି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର ଶ୍ରୀଯୁକ୍ତ ମହାପାତ୍ର ପ୍ରାର୍ଥୀ କିଏ ଦେଖନ୍ତୁ ଆମର ପ୍ରାର୍ଥୀ ଘୋଷଣା ଆସନ୍ତାକାଲି ସୁଦ୍ଧା ଆମର ପ୍ରାର୍ଥୀ ଘୋଷଣା ଉଭୟ ଆସନ ପାଇଁ ହେଇଯିବ ଆମର ଭାରତୀୟ ଜନତା ପାର୍ଟିର ଦୁଇଟି ଯାକ ନିର୍ବାଚନ ମଣ୍ଡଳୀରେ ସାଂଗଠନିକ କାର୍ଯ୍ୟକ୍ରମ ଖୁବ୍ ଜୋରରେ ଚାଲିଛି କାର୍ଯ୍ୟକର୍ତ୍ତାମାନେ କାମରେ ଲାଗିଯାଇଛନ୍ତି ତେଣୁ କାମ ଅଲରେଡି ସେଠି ଚାଲିଛି ପ୍ରାର୍ଥୀର ଘୋଷଣା କାଲି ସନ୍ଧ୍ୟା ଭିତରେ ଉଭୟ ଆସନ ପାଇଁ ଆମର ଆସନ୍ତାକାଲି ସନ୍ଧ୍ୟା ଭିତରେ ପ୍ରାର୍ଥୀର ଘୋଷଣା ହେବ ଯେହେତୁ ଏଇଟା ଆମର କେନ୍ଦ୍ରୀୟ କମିଟି କରେ ତେଣୁ କେନ୍ଦ୍ରୀୟ କମିଟିରୁ ଏଇଟା ଘୋଷଣା ଆସନ୍ତାକାଲି ସନ୍ଧ୍ୟା ଭିତରେ ନିଶ୍ଚିତ ଭାବରେ ହବ ସେତେବେଳେ ଆପଣ ଜାଣିପାରିବେ ଉଭୟ ଆସନରେ ସାର୍ ଏଠି ସମ୍ମାନର ବିଷୟ କିନ୍ତୁ ଜିତିଥିଲେ ବାଲେଶ୍ୱର କଥା ଯଦି ଆମେ ଦେଖିବା ପୁଣି ଥରେ ବିଜେପି ଖାତାକୁ ଯିବ ତ ଆଉ ଥରେ ସିଏ ଏକ ବଡ଼ ପ୍ରଶ୍ନ ଏବଂ ଇଏ ସମ୍ମାନର ପ୍ରଶ୍ନ ଭିତରେ ଆପଣମାନେ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିପାରୁନାହାନ୍ତି ଦେଖନ୍ତୁ ସେଭଳି କଥା ଆମ ଦଳରେ ନାହିଁ ଆମ ଦଳର ଶୃଙ୍ଖଳିତ ଦଳ ଆମ ପାଖରେ କୌଣସି ପ୍ରକାରର ବାଦ ବିବାଦ ନାହିଁ ଆମର କିନ୍ତୁ ନା ତ ବହୁତ ଉଠୁଛି ସାର୍ ଦାବିଦାର ବହୁତ ଜଣ ଅଛନ୍ତି ବିଲକୁଲ ସେଭଳି ସିଚୁଏସନ କୌଣସି ଜାଗାରେ ଆମର ନାହିଁ ଉଭୟ ସ୍ଥାନରେ ଆମର ନିଷ୍ପତ୍ତି ସରିଛି କେବଳ କେନ୍ଦ୍ରୀୟ ଯେହେତୁ କେନ୍ଦ୍ରୀୟ କମିଟି ତାର ଘୋଷଣା କରେ କେନ୍ଦ୍ରୀୟ କମିଟିର ଘୋଷଣା ପାଇଁ ଆମେ ଉଭୟ ଜାଗାରେ ଅପେକ୍ଷା କରୁଛୁ ନାଇଁ ବିଲକୁଲ ନାହିଁ ଆମର ଦଳ ଭିତରେ କୌଣସି ଜାଗାରେ ପ୍ରାର୍ଥୀତ୍ୱକୁ ନେଇକରି କୌଣସି କିଏ ନାହିଁ ସାର୍ କିଏ ଏବେ ମାନସ ଦତ୍ତ ଖାରବେଣ ସ୍ୱାଇଁ ନା ଆଉ କିଏ ବି ହେଇପାରନ୍ତି ବାଲେଶ୍ୱର କଥା ଦେଖନ୍ତୁ ଯିଏ ହେବେ ଆପଣ ଆସନ୍ତା କାଲି ଯେତେବେଳେ କେନ୍ଦ୍ରୀୟ କମିଟି ଘୋଷଣା କରିବ ସେତେବେଳେ ଆପଣ ଜାଣିପାରିବେ କିଏ ହେବେ କାଲି ଡିକ୍ଲେୟାର ହବ ତ ନିଶ୍ଚିତ ଭାବରେ ଆସନ୍ତା କାଲି ଆମର କେନ୍ଦ୍ରୀୟ କମିଟି ଯେତେବେଳେ ବସିବ ସେ ନିର୍ଣ୍ଣୟ କରିବ ସେ ନିର୍ଣ୍ଣୟ ପରେ ଆପଣ ଜାଣିପାରିବେ ଉଭୟ ଆସନରେ ଆମର ପ୍ରାର୍ଥୀ କିଏ ତେଣୁ ସେ ପର୍ଯ୍ୟନ୍ତ ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଉଭୟ ଜାଗାରେ କାମ କରୁଛନ୍ତି କୌଣସି ସ୍ଥାନରେ ଆମର କେର ଶବ୍ଦ ନାହିଁ ଦୁଇଟି ଯାକ ନିର୍ବାଚନ ମଣ୍ଡଳୀ ସାର୍ ସାର୍ ଯଦି ଦେଖିବା ତିର୍ତ୍ତୋଲରେ ରେସ୍ରେ କିଏ ଆଗରେ ଶ୍ରୀଯୁକ୍ତ ମହାପାତ୍ର ବିଭୁ ତରାଇ ନା ରମାକାନ୍ତ ହୋଇ କିଏ ଆଗରେ ଅଛି ରେସ୍ରେ ମୁଁ ଆପଣଙ୍କୁ ଗୋଟିଏ କଥା କହିଲି ଭାରତୀୟ ଜନତା ପାର୍ଟି ଭିତରେ କିଛି ରେସ୍ ନାହିଁ ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟକର୍ତ୍ତାମାନେ ବୁଥ୍ ସ୍ତରରେ ସବୁ ଜାଗାରେ କାମରେ ଅଛନ୍ତି ଆମ ପାଖରେ ଏଭଳି କଥା ନାହିଁ ଯେ ମୁଁ ଟିକେଟ ପାଇଲେ କାମ କରିବି ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା କାମ କରୁଥାନ୍ତି ଦଳ ଭିତରେ ଯେଉଁ ନିର୍ଣ୍ଣୟ ହବ ସେ ନିର୍ଣ୍ଣୟକୁ ନେଇକି ସମସ୍ତେ ଆଗକୁ ଯିବେ ଶ୍ରୀଯୁକ୍ତ ମହାପାତ୍ର ଆପଣ ଥାନ୍ତୁ ଆପଣଙ୍କ ପାଇଁ ବ୍ରେକିଂ ନ୍ୟୁଜ୍ ଦର୍ଶକଙ୍କ ପାଇଁ ବ୍ରେକିଂ ନ୍ୟୁଜ୍ ଯେ ବିଜେଡିରୁ ବିଜେପି ଯିବାର 48 ଘଣ୍ଟା ପୁରିନି କିନ୍ତୁ ପୁଣି ବିଜେଡିକୁ ଫେରି ଆସିଲେ ବାଲେଶ୍ୱର ସଦର ବ୍ଲକର ଚେୟାରମ୍ୟାନ୍ ନାରାୟଣ ପ୍ରଧାନ ପୁଣି ଥରେ ବିଜେଡିରେ ଯୋଗ ଦେଇଛନ୍ତି ବାଲେଶ୍ୱର ସଦର ଉପନିର୍ବାଚନ ଦାୟିତ୍ୱରେ ଥିବା ବିଧାୟକ ପ୍ରତାପ ଦେବ ଏବଂ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ସେ ବିଜେଡିରେ ଯୋଗ ଦେଇଛନ୍ତି ଗତ 7 ତାରିଖରେ ସେ ବିଜେପିରେ ଯୋଗ ଦେଇଥିଲେ ଆଜି ପୁଣି ଥରେ ବିଜେଡି ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ନାରାୟଣ ପ୍ରତାପ ଦେବଙ୍କ ସରକାରୀ ବାସଭବନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ନାରାୟଣଙ୍କ ସହଯୋଗୀମାନେ ଉପସ୍ଥିତ ଥିଲେ ବିଜେଡିରେ ଯୋଗ ଦେବା ପରେ ଏହା ଏକ ଛଳନାର କାହାଣୀ ଥିଲା ମିଥ୍ୟା ପ୍ରତିଶ୍ରୁତି ଥିଲା ଏବଂ ମିଥ୍ୟା ପ୍ରତାରଣା ଥିଲା ବୋଲି ଏବଂ ଯେଉଁ ପ୍ରତାରଣାକୁ ଦେଇ ତାଙ୍କୁ ବିଜେପି ନିଜ ଦଳକୁ ନିଆଯାଇଥିଲା ବୋଲି ମଧ୍ୟ ସେ କହିଛନ୍ତି ଦୁଇ ଦିନ ଭିତରେ ଆଶା ଏବଂ ପ୍ରତିଶ୍ରୁତି ନେଇ ବାସ୍ତବତା ଜଣାପଡ଼ିବା ପରେ ପୁଣି ଥରେ ଘରକୁ ଫେରି ଆସିଛି ବୋଲି ସେ କହିଛନ୍ତି ସେପଟେ ଏ ନେଇ ବିଜେପିର ପ୍ରତିକ୍ରିୟା ଆମେ ନିଶ୍ଚିତ ରୂପେ ନବୁ ଶ୍ରୀଯୁକ୍ତ ମହାପାତ୍ର କ'ଣ କହିବେ 48 ଘଣ୍ଟା ବିଜେପିରେ ଯୋଗ ଦେଲେ ହେଲେ ଆପଣ 48 ଘଣ୍ଟା ରଖିପାରିଲେ ନାହିଁ ପୁଣି ଥରେ ସେ ବିଜେଡିକୁ ପଳାଇ ଆସିଲେ ନାରାୟଣ ପ୍ରଧାନ ଦେଖନ୍ତୁ ଆଜ୍ଞା ଆମେ କାହାକୁ ଡାକିକି ଆଣିନଥିଲୁ ଆପଣ ଆମ ଦଳକୁ ଆସନ୍ତୁ ସେ ଆସିକି ଆମ ଦଳରେ ମିଶିଥିଲେ ସେ କାହିଁକି ମିଶିଥିଲେ ସେ କଥା କହିପାରିବେ କୌଣସି ପ୍ରତିଶ୍ରୁତି ନାହିଁ କୌଣସି କଥା ନାହିଁ ଟିକେ ଶୁଣନ୍ତୁ ଶ୍ରୀଯୁକ୍ତ ମହାପାତ୍ର ଆପଣ ତାହେଲେ ଶୁଣନ୍ତୁ ନାରାୟଣ ପ୍ରଧାନ କ'ଣ ପ୍ରତିକ୍ରିୟା ଦେଇଛନ୍ତି ଏବଂ ପ୍ରତାପ ଦେବଙ୍କ ପ୍ରତିକ୍ରିୟା ବି ଆସୁଛି ଶୁଣିବା ବାଇ ଇଲେକ୍ସନ ବଜାର ବର୍ତ୍ତମାନ ଗରମ ଅଛି ଏବଂ ନମିନେସନ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଗଲା ପରବର୍ତ୍ତୀ ଅବସ୍ଥାରେ ଆମେ ଯାହା ଦେଖିଲୁ ଇଏ ଏକ ଛଳନାର କାହାଣୀ ଥିଲା ଏକ ମିଥ୍ୟାର କାହାଣୀ ଥିଲା ଏକ ପରିତାପର କାହାଣୀ ଥିଲା ଏବଂ ଆଜି ଆମ ଗହଣାରେ ବର୍ତ୍ତମାନ ମୋ ଘରେ ଶ୍ରୀଯୁକ୍ତ ନାରାୟଣ ପ୍ରଧାନ ନିଜେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସାଙ୍ଗରେ ତାଙ୍କ ସହଯୋଗୀ ଆମର ସରପଞ୍ଚମାନେ ଅଛନ୍ତି ସମିତି ସଭ୍ୟମାନେ ଅଛନ୍ତି ଏବଂ ଅନ୍ୟମାନେ ତାଙ୍କ ସହଯୋଗୀ ମୋ ଗହଣରେ ମୋ ଘରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ମୁଁ ବର୍ତ୍ତମାନ ତାଙ୍କୁ ଡାକିବି ସେ ପୁନର୍ବାର ଆମ ଘରକୁ ଫେରି ଆସିଛନ୍ତି ଯାଇଥିଲି ନିଜକୁ ନିଜ ଭିତରେ ଥିଲା ଟିକେ ନିଜକୁ ଭୁଲ ଇଏ କରି ମୁଁ ଯାଇଥିଲି ନିଜ କ୍ଷୋଭ ଥିଲା ଟିକେ ନିଜ ଭିତରେ ନିଜକୁ କରିକି ଯାଇଥିଲି ମଣିଷ ଭୁଲ ତ କରିପାରିନି ସେ ତେଣୁ ଯାଇଥିଲି ନିଜ ଭୁଲ ବୁଝିପାରି ମୁଁ ଦୁଇ ଦିନ ପରେ ପୁଣି ଉପନିର୍ବାଚନରେ ମୋ ଦଳକୁ ଆଘାତ ନ ହେଉ ଯେଭଳି ସେଭଳି ବିଶ୍ୱାସର ନ ହୁଏ ମୁଁ ଯେମିତି ଶିକାର ହେଲି ସେମିତି ଦଳ ଶିକାର ହେବ ସେଥିପାଇଁ ମୁଁ ଭାଇ ଭୁଲ ବୁଝିପାରିବି ଶ୍ରୀଯୁକ୍ତ ମହାପାତ୍ର ନାରାୟଣ ପ୍ରଧାନ ତାଙ୍କ ଭୁଲ ବୁଝିପାରିଲେ ସେଥିପାଇଁ କୁଆଡ଼େ ଘରକୁ ପଳାଇ ଆସିଲେ କିନ୍ତୁ ଆପଣମାନେ ତାଙ୍କ ମନ ବୁଝିପାରିଲେନି ଯେ ଦଳ ନେଇଗଲା ତାଙ୍କୁ
ନାଇଁ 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 ବୁଝିପାରିଲିନି ଆପଣଙ୍କ କଥା ଇଏ ତାଙ୍କ ତାଙ୍କ ନିଜ ବ୍ୟବସାୟ ଆମେ ଆଜ୍ଞା ଡାକିକିରି କାହାକୁ ଆଣିନଥିଲୁ ଆମ ଦଳରେ ମିଶି ସିଏ ଆଇଲେ ଆମ ଦଳରେ ମିଶିଲେ କହିଲେ ମୁଁ ମିଶିବି ମିଶିଲେ ପୁଣି ତାଙ୍କ ଇଚ୍ଛା ହେଲା ସେ ପଳେଇ ଗଲେ ତେଣୁ ସେ ତ ନିଜେ କହୁଛନ୍ତି ଯେ ମୋ ମନରେ ଅସନ୍ତୁଷ୍ଟ ଥିଲା ମୁଁ ଯାଇଥିଲି ପୁଣି ଭୁଲ ବୁଝିଲି ଆସିଲି ତେଣୁ ଆପଣ ସେଥିରୁ ବୁଝିପାରୁଥିବେ ସେ ନେତା ମାନେ କିନ୍ତୁ ପ୍ରତାପ ଦେବ କହୁଛନ୍ତି ଆପଣ କାଳେ ଛଳନାର କାହାଣୀ କହିକି ନେଇଥିଲେ ମିଥ୍ୟା ପ୍ରତିଶ୍ରୁତି ଦେଇକି ନେଇଥିଲେ ଆମେ ତ କୌଣସି ପ୍ରତିଶ୍ରୁତି ଆମେ ଦେଇନଥିଲୁ ବିଲକୁଲ କୌଣସି ପ୍ରତିଶ୍ରୁତି ଦିଆହେଇନି ସେ ସେଦିନ କହିଥିଲେ କି ଆପଣ ତାଙ୍କର ସେଦିନର ବାଇଟି ଦେଖନ୍ତୁ ସେମାନେ ନିଜେ କହିଥିଲେ ଯେ ମୁଁ ଦଳରେ ଅସନ୍ତୁଷ୍ଟ ହେଇକି ଦଳର କାର୍ଯ୍ୟରେ ଅସନ୍ତୁଷ୍ଟ ହେଇ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟ ପ୍ରତି ଆକର୍ଷିତ ହେଇକି ଆସିଛି ସେ କହିଥିଲେ ସେ କୋଉଠି କହିଥିଲେ ଯେ ଆମେ ତାଙ୍କୁ କହିଛୁ ବୋଲି ବିଲକୁଲ ଆମେ ତାଙ୍କୁ ଆକର୍ଷଣ ସରିଗଲା 48 ଘଣ୍ଟାରେ ସିଏ ଜାଣିଥିବେ ତାଙ୍କର ପଚାରିବେ ନା ମତେ କାଇଁ ପଚାରୁଛନ୍ତି ଆମେ କଣ ଡାକିକି ନେଇଥିଲୁ ଯେ ଆଜ୍ଞା ଆଜ୍ଞା ଆସନ୍ତୁ ଆମେ ତ ଡାକି ନଥିଲୁ ସିଏ ତାଙ୍କର ମନକୁ ଆସିକିରି ମିଶିଥିଲେ କିନ୍ତୁ ସାର୍ ଯେତେବେଳେ ଉପନିର୍ବାଚନ ପାଇଁ ଗୋଟେ ପଟେ ସମର ସଜା ଚାଲିଛି ସେପଟେ ଏଇଭଳି ଭାବେ ଯଦି ଏପଟ ସେପଟ ହେବ 48 ଘଣ୍ଟା ମାତ୍ର ବିଜେପିରେ ପୁଣି ଥରେ ବିଜେଡିକୁ ପ୍ରତ୍ୟାବର୍ତ୍ତନ ଇଏ କୋଠି ନା କୋଠି ପ୍ରଭାବ ପକେଇବନି ବିଲକୁଲ ପ୍ରଭାବ ପକେଇବ ନା ତାଙ୍କ ଦଳର କଥା ଆଜ୍ଞା ଆମର କୌଣସି ତାଙ୍କ ଦଳ ଛାଡିକି ଯାଇଥିଲେ ସେ କଣ ମୋ ଦଳ ଛାଡି ଯାଇଥିଲେ ସିଏ ବିଜୁ ଜନତା ଦଳ ଛାଡିକି ଯାଇଥିଲେ ତାଙ୍କର ମନୋମାଳିନ୍ୟ ଥିଲା ତାଙ୍କୁ କୋଉ ବୁଦ୍ଧି କୋଉଠି କଣ କହିକିରି ମନ ମିଳେଇଲେ ତାକୁ ଆପଣ ପଚାରିଲେ ତାଙ୍କ ପଛରେ ଜାଣିପାରିବେ ତେଣୁ ଇଏ ଆଜ୍ଞା ସବୁ କଣ ସେ କହୁଛନ୍ତି ବାଲେଶ୍ୱର ସଦର ଲୋକ ଯେତେବେଳେ ଭାବିବେ ଯେ କଣ ହେଲା ଯେ ବ୍ଲକ ଚେୟାରମ୍ୟାନଙ୍କୁ ବିଜେପି 48 ଘଣ୍ଟା ରଖିପାରିଲା ନାହିଁ ସେତେବେଳେ ଆପଣ ଆଜ୍ଞା ବିଲକୁଲ ଆଜ୍ଞା ଶୁଣନ୍ତୁ ଆଜ୍ଞା ଆମେ ଆମେ ତାଙ୍କୁ ଡାକିକିରି ଆଣିନଥିଲୁ ରାଣ ପକେଇକିରି ଆଣିନଥିଲୁ କମିଟମେଣ୍ଟ କରିକିରି ଆଣିନଥିଲୁ ସିଏ ଆସିଲେ ହଠାତ୍ କିରି ସନ୍ଧ୍ୟାବେଳେ କହିଲେ ମୁଁ ଦଳରେ ମିଶିବି ଯଦି କିଏ ଦଳରେ ମିଶିବାକୁ ଚାହିଁବ ସେ ମିଶିଲେ ପୁଣି ତାପରେ ତାଙ୍କର ମନ ହେଲା ସେ ପଳେଇଲେ ଯିଏ ଚାହିଁବେ ଆପଣ ବିଜେପିରେ ମିଶେଇ ଦେବେ ସୁକ୍ତ ନାରାୟଣ ପ୍ରଧାନ ଆଜ୍ଞା ଯିଏ ଚାହିଁବେ ବିଜେପିକୁ ଆସିବା ପାଇଁ ଆପଣ ତାକୁ ମିଶେଇ ଦେବେ ଦେଖନ୍ତୁ ଆଜ୍ଞା ଭାରତୀୟ ଜନତା ପାର୍ଟି ଗୋଟିଏ ଦଳ ଏଠି ଯଦି ଜଣେ କହିବ ଯେ ମୁଁ ଆଜ୍ଞା ନରେନ୍ଦ୍ର ମୋଦିକୁ ଭଲ ପାଉଛି ଆପଣ ଦଳରେ ମିଶିବେ ତାର ଆପତ୍ତି କୋଉଠି ଅଛି ବିଲକୁଲ ଆପତ୍ତି ନାହିଁ ଦ୍ୱାରା ସବୁବେଳେ ସମସ୍ତଙ୍କ ପାଇଁ ଖୋଲା ଆଚ୍ଛା ଯଦି ସେ ଆପଣଙ୍କ ଘରର ସଦସ୍ୟ ହେଲେ ଯଦି ଆପଣଙ୍କ ଉପରେ ରାଗିଗଲେ ତାହେଲେ ଆପଣଙ୍କର ତାକୁ ବୁଝେଇବେନି ନା ନାହିଁ ଆପଣ ଏମିତି କହୁଛନ୍ତି ଯେ ଆସିଥିଲେ ତାଙ୍କ ଇଚ୍ଛାରେ ପଳେଇଲେ ତାଙ୍କ ଇଚ୍ଛାରେ ଦେଖନ୍ତୁ ଆଜ୍ଞା ଆମ ଉପରେ ରାଗିବା କଥା ସେ ଆପଣଙ୍କୁ କହିଲେ କି କୋଉଠି ତାଙ୍କ ବାଇଟ୍ରେ ତ ବିଲକୁଲ କହିନାହାନ୍ତି କିନ୍ତୁ ପ୍ରତାପ ଦେବ କହିଲେ ଛଳନାର କାହାଣୀ ଥିଲା ମିଛ ପ୍ରତିଶ୍ରୁତି ଥିଲା ପ୍ରତାରଣା ଥିଲା ଶୁଣନ୍ତୁ ଆଜ୍ଞା ପ୍ରତାପ ଦେବ କଣ କହିବେ ଯୋଉ ଲୋକ ଆସିଥିଲା ଯିଏ ଗଲା ସିଏ ଯାହା କହୁଛନ୍ତି ତାକୁ ଦେଖୁନାହାନ୍ତି ଆମ ଉପରେ ପ୍ରଶ୍ନ କରୁଛି ଆପଣଙ୍କୁ ମତେ ଆପଣ ଗୋଟିଏ କଥା କୁହନ୍ତୁ ଯୋଉ କଥା ସେ କହୁଛନ୍ତି ଛଳନା ଆମେ କଣ କହିଥିଲୁ କି ତାଙ୍କୁ ଯେ ଏକ୍ସ ୱାଇ ଜେଡ୍ କହୁନାହାନ୍ତି କୋଉ ଜାଗାରେ କହିଥିଲୁ କୋଉ ବାଇକ୍ଟେ ଦେଖଉନାହାନ୍ତି କିଏ କଣ କହିଦବ ତାକୁ ଯିଏ ତାଙ୍କୁ ଫେରେଇ ନେଲେ ସିଏ କହୁଛନ୍ତି ପ୍ରତାପ ଦେବ କହୁଛନ୍ତି ଆମେ କହୁନୁ ଆଜ୍ଞା କିଛି ଏ ପ୍ରଶ୍ନ ଆପଣ ତାଙ୍କୁ ପଚାରନ୍ତୁ ଆମକୁ ପଚାରନ୍ତୁ ନିଶ୍ଚୟ ପଚାରନ୍ତୁ ଦେଖନ୍ତୁ ମୁଁ ଗୋଟେ କଥା ଆପଣଙ୍କୁ କହିବି ଭାରତୀୟ ଜନତା ପାର୍ଟି ଉଭୟ ଆସନରେ ଆପଣଙ୍କର ବାଲେଶ୍ୱର ଆସନରେ ଆଜି ଦେଖନ୍ତୁ ଯୋଉ ଭଳିଆ ଓସଡ ବିକଳ ବର୍ତ୍ତମାନ ତାଟିଆ କାମୁଡିବା ଆରମ୍ଭ କରିଛନ୍ତି କୋଉଭଳି ପରିସ୍ଥିତିରେ ଜଣେ ଜୟନ କରିଥିଲା ତାକୁ କଣ କରିକିରି ସେମାନେ ନେଇଥିବେ ଆପଣ ଜାଣିପାରିବେ ମୁଁ ବହୁତ ବେଶୀ ଭିତରକୁ ଯିବାକୁ ଚାହେଁନି ମୋ ପାଖରେ ଖବର ମଧ୍ୟ ନାହିଁ ଜଣେ ଆଇଲା ପୁଣି ଦୁଇ ଦିନ ପରେ କେମିତି ଗଲା କଣ ମୂଲଚାଲ ହେଇଥିବ ଆପଣ ଚିନ୍ତା କରନ୍ତୁ ଏଠି ସେମାନଙ୍କର ଅବସ୍ଥା ବର୍ତ୍ତମାନ ଶୋଚନୀୟ ହେଇଛି ବର୍ତ୍ତମାନ ବାଲେଶ୍ୱର ନିର୍ବାଚନରେ ମଦନ ମୋହନ ଦତ୍ତଙ୍କ ପ୍ରତି ଲୋକଙ୍କର ସ୍ୱର୍ଗତ ମଦନ ମୋହନ ଦତ୍ତଙ୍କ ପ୍ରତି ଲୋକମାନଙ୍କର ବ୍ୟାପକ ମାତ୍ରାରେ ଅନୁକମ୍ପା ଅଛି ତାଙ୍କର ଦେଢ଼ ବର୍ଷର କାର୍ଯ୍ୟ ପ୍ରତାପ ଷଡଙ୍ଗୀଙ୍କର କେନ୍ଦ୍ରମନ୍ତ୍ରୀଙ୍କର କାର୍ଯ୍ୟ ନରେନ୍ଦ୍ର ମୋଦିଙ୍କର ଏଇ କରୋନା ମହାମାରୀ ସମୟରେ ଯୋଉ ପ୍ରକାରର କାର୍ଯ୍ୟ ଦେଖାଯାଉ ସୁକ୍ତ ମହାପାତ୍ର କାହିଁକି ନା ବିଜେପୁର କଥା ଆପଣ କୁହନ୍ତୁ କିମ୍ବା ଅନ୍ୟପଟେ ଏପଟେ ଆପଣ କୁହନ୍ତୁ ଯେଉଁଠି ବିଜୟ ମହାପାତ୍ରଙ୍କ ଭଳି ହେଭି ୱେଟ୍କୁ ମଧ୍ୟ ଉପନିର୍ବାଚନରେ ପରାଜୟ ଉପନିର୍ବାଚନ ନୁହେଁ କ୍ଷମା ଚାହିଁବି ନିର୍ବାଚନରେ ପରାଜୟ ଦେଖିବାକୁ ପଡ଼ିଲା କାହିଁକି ଦେଖିବାକୁ ପଡ଼ିଲା ତାହା ଏକ ବଡ଼ ପ୍ରଶ୍ନ ତେଣୁ କରିକି ସେଭଳି ସ୍ଥଳେ ଆପଣ କେଉଁଠି ନା କେଉଁଠି ଉପନିର୍ବାଚନରେ ବାଜିମାତ କରିପାରିବେ ତ ବାଲେଶ୍ୱରରେ ତ ଜିତିଥିଲା ବିଜେପି କିନ୍ତୁ ସମ୍ମାନ ରଖିପାରିବ ତ ଇଏ ଏକ ବଡ଼ ପ୍ରଶ୍ନ କଂଗ୍ରେସର ଶରତ ରାଉତ ବରିଷ୍ଠ ନେତା ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ସୁକ୍ତ ଶରତ ରାଉତ ସ୍ୱାଗତ କରୁଛୁ ଓଟିଭିକୁ ସୁକ୍ତ ଶରତ ରାଉତ କଂଗ୍ରେସର ପ୍ରାର୍ଥୀ କେବେ ଡିକ୍ଲେୟାର ହେବ ସାର୍ କଂଗ୍ରେସର ପ୍ରାର୍ଥୀ ସବୁବେଳେ ଆପଣ ଜାଣନ୍ତି ସବୁ ଡେରିରେ କଂଗ୍ରେସ ପ୍ରାର୍ଥୀ ସମସ୍ତଙ୍କ ପ୍ରାର୍ଥୀ ଆନାଉନ୍ସ ହେଇସାରିଲା ପରେ ହୁଏ ମାନେ ଆପଣ ଅନ୍ୟମାନଙ୍କ ପ୍ରାର୍ଥୀ ଦେଖିକି ପ୍ରାର୍ଥୀ ଦେବେ ନାଇଁ ଆମେ ପ୍ରାର୍ଥୀ ଦେଖିବୁ ପ୍ରାର୍ଥୀ ଆମର ମନୋନୀତ ହେଇଛି ତା ଭିତରେ ଆମେ ଫାଇନାଲ ମୋହର ବାଜିଲା ବେଳକୁ ଦିଲ୍ଲୀରୁ ଆସିଲା ବେଳକୁ ସେତିକି ସବୁ ସମୟରେ ବିଳମ୍ବିତ ହୁଏ ଶ୍ରୀଯୁକ୍ତ ଶରତ ରାଉତ ଅନ୍ୟପଟେ ଆମେ ଏଇଆ ବି ଜାଣିଛୁ ଯେ କଂଗ୍ରେସର ନା କେବଳ ପ୍ରାର୍ଥୀ ବିଳମ୍ବରେ ଡିକ୍ଲେୟାର ହୁଏ କଂଗ୍ରେସରେ କିଏ ବି ବହୁତ କନ୍ଦଳ ବି ବହୁତ ନାଇଁ ଆମର ପ୍ରାର୍ଥୀ ମନୋନୟନ ଠିକ ଭାବରେ କରାହବ ଏବଂ ଯୋଉମାନେ କି ନିର୍ବାଚନ ଠିକ ଭାବରେ ଲଢି ପାରିବେ ଏବଂ କଂଗ୍ରେସ ପାଇଁ ଭଲ ରେଜଲ୍ଟ ଦେଇପାରିବେ ସେଇଭଳି ଭାବରେ ଆମେ ପ୍ରାର୍ଥୀ ଏଥର
କରାଯାଇଛି। ବହୁ ଆଗରୁ ଆମର ପ୍ରସ୍ତୁତି ଚାଲିଛି, ପ୍ରିପାରେସନ ଚାଲିଛି ନିର୍ବାଚନ ପାଇଁ, ଏବଂ ପ୍ରାର୍ଥୀ ମନୋନୟନ ପ୍ରକ୍ରିୟା ମଧ୍ୟ ବହୁ ଆଗରୁ ମଧ୍ୟ ଶେଷ ହେଇଛି। ଶୁଣନ୍ତୁ, ବିଜେଡି ସରକାରୀ କଳର ଦୁରୁପଯୋଗ କରୁଛି ଏବଂ ଅର୍ଥ ବ୍ୟବସ୍ଥା କରୁଛି। ଗୁଡିଏ ସରକାରୀ ମିଛ ପ୍ରତିଶ୍ରୁତି ଦଉଛନ୍ତି। ଆଜି ବିଜେପୁର ଲୋକ ପଚାରୁଛନ୍ତି ଯେ କାହିଁକି ଭୋଟ ଦେଲେ। ଆପଣ ସତ ପ୍ରତିଶ୍ରୁତି ଦେଇକି ଜିତିପାରୁ ନାହାନ୍ତି ସୁକ୍ତ ଶରତ ରାଉତ, ଦେଖାଯାଉ ଏଥର ଉପନିର୍ବାଚନରେ କାହାର ପଲ୍ଲା ଭାରି ରହୁଛି। ବହୁତ ବହୁତ ଧନ୍ୟବାଦ ସୁକ୍ତ ଶରତ ରାଉତ ଆମ ସହିତ ଆଲୋଚନା କରିବା ପାଇଁ।